ଓହୋ ସକାଳୁ ରାତି ଯାଏ ଖଟି ଖଟି ଶୋଇଲା ବେଳକୁ ପୁଣି ରାତି ନ ପାଉଣୁ କାମ। ଛାଡ ଭାଗ୍ୟ ତ ଖରାପ, କହିବା କାହାକୁ। ଆରେ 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 ସେ ଲୋକଟା ତ ପଳେଇଲା, ହେଲେ ତା ବି ଆଗରୁ ଏ ସୁନା ମୁଦିଟା ପଡିଗଲା। ହଉ ସେ ଯାଉ ବା, ମୋର ଦୁଃଖ କଷ୍ଟ ଜୀବନ ଦେଖି ଭଗବାନ ଯଦି କିଛି ସାହାଯ୍ୟ ପଠେଇଲେ ତାକୁ ଦୂରେଇବା କାହିଁକି? କିରେ ଗୋପୀ, ଆଜି କାଲି ଆଉ କଣ ତୋର ଦେଖା ନାହିଁ? କେମିତି ଦେଖା ଦେବି? ରାତି ପାଇଲେ ତ ଧାନ ବାଡା କାମ ଚାଲିଛି, ସେଥିରୁ ଫାଙ୍କା ହେଲେ ତ ମଣିଷ କୁଆଡେ ଯିବ। ଆରେ ଗୋପୀ ଭାଇ, ଏବେକାର ଗୋଟେ କଥା ଜାଣିଛ ନା ନାଇଁ? କି କଥା କିରେ? ଆରେ ଏବେ ଆମର ଏ ଆଖପାଖ ଗାଁରେ ସବୁ ସ୍ତ୍ରୀ ଲୋକକୁ ଖାଲି ଭୂତ ପିଶାଚ ଲାଗୁଛି, ସେଇ ଲାଗି ଆମ ଗାଁ ଲୋକ ବି ପୁରା ଭୟରେ ଅଛନ୍ତି। ଆବେ ଏ ପାଗଳ, ତୁ କୋଉ ଯୁଗରେ ଅଛୁ କିରେ? ଭୂତ ଭୂତ ବୋଲି କିଛି ଅଛନ୍ତି? କୋଉଠୁ ସବୁ ଏ ମନ ଗଡା କଥା ଶୁଣି ଆସି ଡରୁଛୁ କିରେ? ଯାଅ ଯାଅ, ହେଲେ ମନେ ରଖ, ଯୁଗ ଯୋଉଟା ବି ହଉ, ଭୂତ ପେତ କାଲି ଥିଲେ ଆଜି ଅଛନ୍ତି, ଆଉ ଆଗକୁ ବି ରହିଥିବେ। ଆରେ ଏ ମାଳତୀ, ଦେଲ ଭାରି ଜୋରେ ଭୋକ ହେଲାଣି, ଜଲ୍ଦି ଟିକେ ଖାଇବାକୁ ଦେଲ। ଆରେ ମାଳତୀ ନ ଆସି ଏ କି ଆବାଜ କରୁଛ? ମାଳତୀ, ଏ ମାଳତୀ, ଆରେ ମତେ ଜୋରେ ଭୋକ ହେଲାଣି, ଖାଇବାକୁ ଦିଅ। ଓହୋ, ମୁଁ ସେତେବେଳୁ ଖାଇବା ମାଗୁଛି, ଦବାର ନାହିଁ। ଖାଲି ଏ ଗାଁ ଲୋକଙ୍କ ଭୂତ ପ୍ରେତ କଥା ଶୁଣି ଭୂତ ଭଳି ଆବାଜ ବାହାର କରୁଛ। ଆମେ ମାଳତୀ କୁଆଡେ ଗଲ? ତମେ କିଏ ମାଳତୀ? ତୋର ତ କମ୍ ସାହସ ନୁହେଁ, ତୁ ମତେ ମାରିବାକୁ ଆସିଥିଲୁ, ଏବେ ମୁଁ ତତେ ମାରି ତୋ ରକ୍ତ ପିଇବି। ଏ ମତେ ଛାଡି ଦିଅ ମାଳତୀ। ମୁଁ ହିଁ ମାଳତୀ ଶରୀରରେ ପଶିଛି, ଆଉ ଆଜି ତତେ ମାରି ଖାଇବି। ବାବା ବାବା, ମତେ ବଞ୍ଚାନ୍ତୁ, ବାବା ବଞ୍ଚାନ୍ତୁ ମତେ। ଆରେ ଗୋପୀ, ତୋର କଣ ହେଲା କିରେ? ବାବା କଣ ହେଲା କଣ ନାହିଁ କହିବାକୁ ବି ମୋ ପାଖରେ ସମୟ ନାହିଁ। ଆପଣ ଜଲ୍ଦି ମୋ ସହ ଆମ ଘରକୁ ଚାଲନ୍ତୁ, ତାପରେ ଆପେ ଜାଣିଯିବେ। ଏ ଗୋପୀ, କଣ ହେଇଛି ନ କହି ଘର ଯାଏ ନେଇ ଆସିଲୁ, ଏବେ ତ କହ କଣ ହେଇଛି? ଆଜ୍ଞା ବାବା, ଆଜି ହଠାତ୍ ମୋ ସ୍ତ୍ରୀ ଭିତରେ କୋଉ ଭୂତ କି ପିଶାଚ ପଶି ମତେ ମାରିବାକୁ ବସିଥିଲା। ମୁଁ ବହୁତ କଷ୍ଟରେ ବଞ୍ଚିଛି ଆଜ୍ଞା, ଏବେ ଆପଣ ହିଁ ବଞ୍ଚାନ୍ତୁ ଆମକୁ। ଠିକ ଅଛି, ତାହେଲେ ବିଳମ୍ବ ନ କରି ଚାଲ ତମ ସ୍ତ୍ରୀ ପାଖକୁ। ବାବା ସେ ଏଇ ଘରେ ଅଛି, ଆପଣ ଯାଆନ୍ତୁ, ମୁଁ ଏଇଠି ଅଛି। କିଏ ତୁ କହ? ବାବା ମୁଁ ବା ମାଳତୀ, ଆପଣ ଏମିତି କଣ କହୁଛନ୍ତି? ଆଉ ସେ କୁଆଡେ ଗଲେ? ତୁ ମୋ ସହ ଖେଳୁଛୁ ନାଇଁ? ତୁ ଏମିତିରେ ମାନିବୁନି। ଓಂ କ୍ଲିଂ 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 ସ୍ୱାହା। ଆସିଗଲୁ ନା ତୋ ଅସଲି ରୂପକୁ? ଆଜି ତାକୁ ଧରିଥିଲି ଖାଇବାକୁ, ସେ ଖସିଗଲା, ହେଲେ ତତେ ମୁଁ ଛାଡ଼ିବିନି। ଓଂ ହିଂ କ୍ଲିଂ ସ୍ୱାହା। ତୁ ମତେ ମାରିବାକୁ ବସିଲୁଣି, ଏବେ ତୁ ଦେଖ ଏ ମହାତାନ୍ତ୍ରିକ ଶକ୍ତିରେ ତୁ କେମିତି ଭସ୍ମ ହେଇଯିବୁ। ଲାଗୁଛି ଇଏ ମୋଠୁ ଶକ୍ତିଶାଳୀ, ନା ଏଠୁ ପଳେଇବାଟା ହିଁ ଠିକ ହବ। ନାଇଁ ବାବା, ମାରନ୍ତୁନି ମତେ, ମୁଁ ଏବେ ହିଁ ମାଳତୀର ଶରୀର ଛାଡି ଚାଲି ଯାଉଛି। ଏ ଗୋପୀ ଶୁଣ, ତୋ ସ୍ତ୍ରୀ ଏବେ ପୁରା ସେ ଆତ୍ମା ଠାରୁ ମୁକ୍ତ, ଆଉ ହଁ, ଏ ମୁଦିରେ ହିଁ ସେ ଆତ୍ମା ଅଛି, ୟାକୁ ନେ ନଦୀରେ ଫୋପାଡ଼ି ଦବୁ। ହେଲେ ବାବା, ସେ ଯୋଉ ଭଳି ଆତ୍ମା ଏତେ ସହଜରେ ପଳେଇଲା, ହେଲେ ପରେ କେବେ ଆଉ ଆସିବନି ତ? ନାଇଁ, ସେମାନେ ହେଲେ ଅଦିନିଆ ଭୂତ, ସେମାନେ ଏଠିକି ଆଉ ଆସିବେନି, ହେଲେ ସେମାନେ ଏମିତି ହିଁ ଗାଁ ଗାଁରେ ଲୋକଙ୍କ ଶରୀରରେ ପଶି ଲୋକଙ୍କୁ ମାରୁଥିଲେ, ହେଲେ ଏବେ ସେ ଏଇ ମୁଦିରେ ବନ୍ଦୀ ଅଛି। ଜଲ୍ଦି ଯା, ୟାକୁ ନେଇ ନଦୀରେ ଫିଙ୍ଗି ଦେ।